ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ମୁଁ ଆର୍ଯ୍ୟ ଉତ୍କଳୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା, ଆଜି ହେଉଛି 70ତମ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ତେଣୁ ମୁଁ ସର୍ବପ୍ରଥମେ ଏ ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା ଏବଂ ନିଜ ଜୀବନର ବଳିଦାନ ଦେଇଥିବା ସେ ସମସ୍ତ ମହାପୁରୁଷ ଏବଂ ବୀରାଙ୍ଗନା ନାରୀକୁ ମୁଁ ପ୍ରଣାମ ଜଣାଉଛି। ଆମ ଦେଶର ଆଇନ ପ୍ରଣୟନକର୍ତ୍ତାମାନଙ୍କୁ ମୋ ସାଦର ପ୍ରଣାମ ଏବଂ ଦେଶର ଯବାନ ଆଉ କୃଷକମାନଙ୍କୁ ମଧ୍ୟ ମୋର ପ୍ରଣାମ। ବର୍ତ୍ତମାନ ସମୟରେ ଆମ ଦେଶ ଭାରତ ପୃଥିବୀର ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ପରିଗଣିତ। ହଁ, ଦେଶର କିଛି ଛୋଟ ବଡ଼ ସମସ୍ୟା ଅଛି, କିନ୍ତୁ ତଥାପି ଆମ ଦେଶ ମହାନ, ମୋ ଭାରତ ମହାନ। ଆଜ୍ଞା, ଆପଣଙ୍କ ମନ ଥିବ, ଛୋଟବେଳେ ଆମେ ବହୁତ ଥର ରଚନା ଲେଖିଛନ୍ତି ବା ପ୍ରବନ୍ଧ ଲେଖିଛନ୍ତି ସ୍କୁଲରେ, ମୋ ଦେଶ ମହାନ। ଆଜି ମୁଁ ଏହି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ କୁନି ହାତରୁ ଲେଖା ପ୍ରବନ୍ଧ ବିଷୟରେ ଆପଣଙ୍କ ଆଗରେ ଦୁଇ ପଦ କହିବି, ଯେଉଁଥିରେ କି କିଛି ଏପରି ଲେଖା ହେଇଛି। ଭାରତ, ଭାରତ ଦୁନିଆର ସବୁ ବଡ଼ ଦେଶମାନଙ୍କ ମଧ୍ୟରେ ସପ୍ତମ ସ୍ଥାନରେ ଅଛି। ଭାରତ ଭଳି ଦେଶ କେବଳ ନାମରେ ବଡ଼ ନୁହଁ, ଏହି ଦେଶର ମାଟିର ମହାନତା ହିଁ କିଛି ନିଆରା। ଏହି ପବିତ୍ର ଦେଶର ପ୍ରତ୍ୟେକ ବ୍ୟକ୍ତି ମାଟିକୁ କେବଳ ମାଟି ଭାବେନି, ବରଂ ନିଜ ମା ବୋଲି ଭାବେ। ଏହା ଏପରି ଏକ ଦେଶ ଯେଉଁଠାରେ ମାରିବା ଲୋକଠୁ ବଞ୍ଚାଇବା ଲୋକ ମହାନ ହୋଇଥାଏ। ଏହା ଏପରି ଲୋକମାନଙ୍କ ମାତୃଭୂମି ଅଟେ ଯେଉଁଠାରେ ଯଦି କୌଣସି ଶତ୍ରୁ ବି କ୍ଷମା ମାଗେ, ତାକୁ କ୍ଷମା କରିଦିଆଯାଏ। ମୋ ଦେଶରେ ଭିନ୍ନ ଭିନ୍ନ ସଂସ୍କୃତି ଓ ପରମ୍ପରା ପ୍ରଚଳିତ ହେବା ସତ୍ତ୍ୱେ ମଧ୍ୟ ସମସ୍ତେ ଏକା ସଙ୍ଗେ ଖୁସିରେ ବସବାସ କରନ୍ତି। ଭାରତ ହେଉଛି ମହାନ ନେତା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦେଶ। ଛତ୍ରପତି ଶିବାଜୀ ମହାରାଜ, ବାବା ସାହେବ ଆମ୍ବେଦକର, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦ ଭଳି ବ୍ୟକ୍ତିତ୍ୱ ଏହି ଦେଶରୁ ଜନ୍ମିଛନ୍ତି। ଡକ୍ଟର ଜଗଦୀଶ ଚନ୍ଦ୍ର ବୋଷ, ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ, ଡକ୍ଟର ହୋମି ଭାବା ଭଳି ମହାନ ବୈଜ୍ଞାନିକ ଏହି ଦେଶରେ ଜନ୍ମ ହୋଇଛନ୍ତି। ଆମ ଦେଶର ସଂସ୍କୃତି ପୁରା ଦୁନିଆରେ ସବୁଠାରୁ ନିଆରା। ଲାଲକିଲ୍ଲା, ଫତେପୁର ସିକ୍ରି, ସ୍ୱର୍ଣ୍ଣ ମନ୍ଦିର, ତାଜମହଲ, ଖଜୁରାହ, ନୀଳଗିରି, କାଶ୍ମୀର, ଅଜନ୍ତା ଓ ଏଲୋରା ଗୁମ୍ଫା ଭଳି ଅଦ୍ଭୁତ ସ୍ଥାନ ରହିଛି ମୋ ଦେଶରେ। ଆମ ଦେଶ ଏକ କୃଷି ପ୍ରଧାନ ଦେଶ ଅଟେ। ଏଠି କପା, ଆଖୁ, ଧାନ, ଗହମ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଫସଲ କରାଯାଏ। ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ ଭଳି ପବିତ୍ର ନଦୀ ଏହି ଦେଶ ମାତୃକାରେ ପ୍ରବାହିତ ହେଉଛନ୍ତି। ମୋ ଦେଶର ସୈନ୍ୟ ସବୁଠାରୁ ଶକ୍ତିଶାଳୀ। ନିଜ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ବି ପଛାଇବନି। ଏସବୁ ବ୍ୟତୀତ ଆହୁରି ବହୁତ କାରଣ ଅଛି ଯେଉଁଥିପାଇଁ ମୁଁ ମୋ ଦେଶକୁ ଭଲ ପାଏ ଏବଂ ମୋ ଦେଶ ପାଇଁ ଗର୍ବ କରେ। ମୋ ଦେଶର ସୁନ୍ଦରତାର ଯେତେ ପ୍ରଶଂସା କରିବ ସେତେ କମ୍। ଆଉ ଯେଉଁ ଦେଶର ମାଟିକୁ ଲୋକେ ମା କୁହନ୍ତି, ସେହି ଦେଶ, ସେହି ମାତୃଭୂମି ସତରେ ମହାନ। ମୋ ଭାରତ ମହାନ ଥିଲା, ମହାନ ଅଛି ଆଉ ମହାନ ରହିବ। ଜୟ ହିନ୍ଦ।